ସାଙ୍ଗମାନେ ଏଇ ଝିଅଟି ଜିମ୍ କରୁଥାଏ। ସେଇ ସମୟ ତା ପଛପଟେ ପିଲାଟି ତାକୁ ହେଲ୍ପ କରୁଥିଲା। ସେଇ ସମୟ ସେ ଝିଅର ବେକରୁ ସୁନା ଚେନ୍ଟି କାଟି ନେଇକି ବୁଣା ଲୋକଟିକୁ ଦେଇଦେଲା। ସେ କହିଲା କି ଯାଉ ଆମେ ମାଲାମାଲ ହେଇଯିବା। ସେଇ ସମୟ ସେ ବୁଣା ଲୋକଟି ମଧ୍ୟ ତାକୁ ନେଇକି ଚାଲିଗଲା। ସେଇ ସମୟ ସେ ଜିମ୍ ସେଣ୍ଟରରେ ତା ମାଲିକ ଆସିଗଲା। ସେ କହିଲା କି ଝିଅ ତୋର ହେଇଗଲା, ତୁ ଏବେ ଯାଇପାରୁ। ସେଇ ସମୟ ସେ କହିଲା କି ହଉ ଠିକ୍ ଅଛି। ତାପରେ ସେ ଯେତେବେଳେ ତା ବେକରେ ଚେକ୍ କଲା ତ ସେଇ ସମୟ ତା ସୁନା ଚେନ୍ଟି ନଥିଲା। ତାପରେ ସେ କହିଲା କି ମୁଁ ତ ଘରୁ ପିନ୍ଧିକି ଆସିଥିଲି, ମୋ ଚେନ୍ଟା କୁଆଡ଼େ ଗଲା, ତମର ଏଇଠି କିଏ ଚୋରି କରିଛି। ସେଇ ସମୟ ସେ ମାଲିକଟି କହିଲା କି ମୁଁ କେମିତି ଜାଣିବି କିଏ ଚୋରି କରିଛି। ସାଙ୍ଗମାନେ ସେଇ ସମୟ ସେ ଝିଅଟି କହିଲା କି ମୁଁ ନିଶ୍ଚୟ ପୋଲିସ ଷ୍ଟେସନକୁ ଯିବି, କାହିଁକିନା ମୋର ଏଠି ସୁନା ଚେନ୍ ଚୋରି ହେଇଛି। ସେଇ ସମୟ ସେ ପୋଲିସକୁ ଫୋନ୍ କଲା। ସାଙ୍ଗମାନେ ସେଇ ପାଖକୁ ଜିମ୍ ସେଣ୍ଟରର ମାଲିକାଣୀ ଆସିଗଲା। ସେ କହିଲା କି ଦେଖନ୍ତୁ ମୋ ବେକରୁ ସୁନା ଚେନ୍ଟି ଚୋରି ହେଇଯାଇଛି। ସେଇ ସମୟ ସେ ମାଲିକାଣୀଟି କହିଲା କି ତମେ ପାଟି କର ନାହିଁ, ଚାଲ ସିସିଟିଭିରେ ଦେଖିନେବା କ'ଣ ହେଇଛି କ'ଣ ନାହିଁ। ସାଙ୍ଗମାନେ ଆଗକୁ କ'ଣ ଚୋର ଧରା ପଡ଼ିବ କି ନାହିଁ। ଭିଡ଼ିଓଟି ଦେଖିବା ପୂର୍ବରୁ ଶ୍ରୀକୃଷ୍ଣଙ୍କର ଭକ୍ତ ହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖିବ। ସାଙ୍ଗମାନେ ଶେଷରେ ଚୋରି ସବୁ ଧରା ପଡ଼ିଲା।